ଏ ଶୁଭ ମୁହୂର୍ତ୍ତରେ ଆପଣମାନଙ୍କୁ ଏକ ବାର୍ତ୍ତା ଦେବାକୁ ଚାହେଁ ଏବଂ ଇତିହାସକୁ ସ୍ମରଣ କରିବାକୁ ଚାହେଁ ଯେ 1902 ମସିହାରେ ଏଇ ଅଗଷ୍ଟ 4ରେ ପ୍ରଥମ ଉତ୍କଳ ପତ୍ରିକା ଉନ୍ମୋଚନ ହୋଇଥିଲା ଆଉ ସେହି ଦିବସକୁ ଆମେ ଉତ୍କଳ ସାମ୍ବାଦିକ ଦିବସ ରୂପେ ପରିଗଣିତ କରୁ ଏବଂ ଆଜି ଏହି ସ୍ମୃତିକୁ ମନେ ପକାଇ ଆଜି ଆମର ଏହି ଅଗଣିତ ସାମ୍ବାଦିକ ଭାଇମାନଙ୍କର ଯେଉଁ ମହାନତା କାର୍ଯ୍ୟକ୍ରମ ଏହି ମହାମାରୀ ସମୟରେ ଆମେ ଦେଖିଲେ ଏବଂ ତାଙ୍କରି ପ୍ରୟାସରେ ଆଜି ଆମେ ଓଡ଼ିଶା କରୋନା ମୁକ୍ତ ହେବାକୁ ଯାଉଛେ ଏଣୁ ସେମାନଙ୍କ ପାଇଁ ଯେତେ ବି ଆମେ ପ୍ରଶଂସା ସାଉଁଟିବା ତାହା କମ୍ ପଡ଼ିବ ଏଣୁ ଆଜି ଏହି ରୋଟାରୀ କ୍ଲବ୍ ଅଫ୍ କ୍ୟାପିଟାଲ ଭୁବନେଶ୍ୱର ତଥା ଏହି ବେଞ୍ଚମାର୍କ କ୍ଲାସେସ୍ର ମିଳିତ ଆନୁକୂଲ୍ୟରେ ଏ ଆପଣମାନଙ୍କର ଯେଉଁ ଆଗଧାଡ଼ିର ସାମ୍ବାଦିକ କର୍ମୀ ଭାଇମାନଙ୍କୁ ସମ୍ମାନିତ କରି ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ ତଥା ଆଜି ଏ ଓଡ଼ିଶା ମାଟି ମଧ୍ୟ ଆପଣମାନଙ୍କ ପାଇଁ ଗୌରବାନ୍ୱିତ ମନେ କରୁଛି ତଥା ଭାରତବର୍ଷ ମଧ୍ୟ ଆପଣଙ୍କ ଏହି କାର୍ଯ୍ୟକ୍ରମକୁ ସ୍ମରଣୀୟ କରି ରଖିବ ନିଶ୍ଚିତ ଭାବରେ ଆଜି ଏ ମହାନ ଦିବସକୁ ପାଳନ କରିବି।